Hello everyone, welcome to my first YouTube video. ମୁଁ এই ଭିଡ଼ିଓରେ ନେଇ ଆସିଛି ରଚନା। ଏହି ରଚନାର ବିଷୟ ହେଉଛି ଅଂଶୁଘାତ। ଅଂଶୁଘାତ ରଚନା ବିଷୟରେ ଜାଣିବା ପୂର୍ବରୁ ଆପଣ ସର୍ବପ୍ରଥମେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଉପକ୍ରମ। ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ତାଙ୍କର ଆଲୋକ ବିନା ସୃଷ୍ଟି ଅସମ୍ଭବ। ସେ ହିନ୍ଦୁମାନଙ୍କର ଧର୍ମ ଦେବତା ଭାବରେ ସର୍ବଜନ ବିଦିତ। ସେମାନେ ପ୍ରତ୍ୟହ ସୂର୍ଯ୍ୟଙ୍କୁ ପୂଜାର୍ଚ୍ଚନା କରିଥାନ୍ତି। ସୂର୍ଯ୍ୟଙ୍କର ସହସ୍ର ନାମ ମଧ୍ୟରେ ଅଂଶୁମାନ ଏକ ବହୁଚର୍ଚ୍ଚିତ ନାମ। ଅଂଶୁର ଆବିଧାନିକ ଅର୍ଥ ହେଉଛି କିରଣ। ସୂର୍ଯ୍ୟ ଉଦୟ ହେବାଠାରୁ ଅସ୍ତ ହେବା ପର୍ଯ୍ୟନ୍ତ ତାଙ୍କ ଦେହରୁ ଅସଂଖ୍ୟ ଅଂଶୁ ବା କିରଣ ପୃଥିବୀ ପୃଷ୍ଠକୁ ଛିଟିକି ଆସେ। ସେହି ସୂର୍ଯ୍ୟାଂଶୁ ସୀମା ଅତୀତ ଭାବରେ ପୃଥିବୀ ପୃଷ୍ଠରେ ପଡ଼ିଲେ ସେ ଅଂଶୁଘାତ ସୃଷ୍ଟି ହୁଏ। ତ ପୂର୍ବରୁ ଆମେ ଯେତିକି ରିଡ଼ିଂ ମାରିଥିଲେ ସେ ବିଷୟରେ ଆମେ ଅତି ସଚେତ ଭାବରେ ଲେଖା ଅଛି କି ଅଂଶୁର ଆବିଧାନିକ ଅର୍ଥ ହେଉଛି କିରଣ। ତାମାନେ ଅଂଶୁ ହେଉଛି କିରଣ, ହେଲେ ସୂର୍ଯ୍ୟ ଉଦୟ ହେବାଠାରୁ ଅସ୍ତ ହେବା ପର୍ଯ୍ୟନ୍ତ ହେଉଛି ତାଙ୍କ ପୂର୍ବରୁ ଅସଂଖ୍ୟ ଅଂଶୁ ବା କିରଣ ପୃଥିବୀ ପୃଷ୍ଠକୁ ଆସିଥାଏ। ଏହା ଏକ ଦୈବ ବିପତ୍ତି ଭାବରେ ଦେଖାଦେଇ ମୃତ୍ୟୁର ତାଣ୍ଡବ ଲୀଳା ସୃଷ୍ଟି କରେ। ମାନେ କିରଣ ଦ୍ୱାରା ମଣିଷକୁ ବିଭିନ୍ନ ପ୍ରକାରର ଇଫେକ୍ଟ ପକାଇଥାଏ। ଏହାର କିରଣକୁ ତର୍ଜମା କରାଯାଇ ନିରାକରଣର ପଥ ନିର୍ଗତ କରିବା ସର୍ବଦା ବିଚାର୍ଯ୍ୟ। ସେଥିପାଇଁ ବ୍ୟକ୍ତିଗତ ଭାବରେ ହେଉ ବା ସରକାରୀ ତଥା ବେସରକାରୀ ସ୍ତରରେ ଉଦ୍ୟମ ଆବଶ୍ୟକ। ନେକ୍ସଟ ପଏଣ୍ଟରେ ଲେଖା ଅଛି କି ଅଂଶୁଘାତର କାରଣ। ପୃଥିବୀ ପୃଷ୍ଠରେ ଉତ୍ତାପ ବୃଦ୍ଧି ଅଂଶୁଘାତ ହେବାର ପ୍ରଧାନ କାରଣ। ଗ୍ରୀଷ୍ମ କାଳରେ କେତେକ ସ୍ଥାନରେ ତାପମାତ୍ରା କ୍ରମଶଃ ବୃଦ୍ଧି ପାଇଥାଏ। ତା ଫଳରେ ପ୍ରବଳ ଗ୍ରୀଷ୍ମ ଲହରୀ ଲୁ ପ୍ରଭାବରେ ଲୋକମାନେ ସନ୍ତାପିତ ହୁଅନ୍ତି। ଯେଉଁ ବ୍ୟକ୍ତିମାନଙ୍କର ଶରୀରରେ ତାପ ଧାରଣ ଶକ୍ତି ବେଶୀ ସେମାନେ ଅଂଶୁଘାତରୁ ରକ୍ଷା ପାଆନ୍ତି। ତାମାନେ ଯେଉଁମାନେ ଶରୀରରେ ତାପ ଧାରଣ ଶକ୍ତି ବେଶୀ ସେମାନେ କ'ଣ ହୁଅନ୍ତି ନା ତାପ ଅଂଶୁଘାତରୁ ରକ୍ଷା ପାଆନ୍ତି। ଯେମିତି ଆଦିବାସୀ ଲୋକଙ୍କୁ ରେଫର କରେ। ଅନ୍ୟମାନେ ଅଂଶୁଘାତର ଶିକାର ହୋଇ ମୃତ୍ୟୁ ମୁଖରେ ପତିତ ହୁଅନ୍ତି। ପୃଥିବୀ ପୃଷ୍ଠରେ ଉତ୍ତାପ ବୃଦ୍ଧି ହେତୁ ବାୟୁମଣ୍ଡଳର ଅଙ୍ଗାରକାମ୍ଳ ବାଷ୍ପର ପରିମାଣ ବଢ଼ି ଚାଲେ। ଫଳରେ ଧରାପୃଷ୍ଠକୁ ସୂର୍ଯ୍ୟଙ୍କ ଉତ୍ତାପ ବିକିରିତ ଅତିମାତ୍ରାରେ କିରଣ ପଡ଼ିଥାଏ। ଫଳରେ ଧରାପୃଷ୍ଠକୁ ସୂର୍ଯ୍ୟଙ୍କ ଉତ୍ତାପ ବିକିରିତ ହୋଇ ଆକାଶକୁ ଫେରି ନ ଯାଇ ଅଧିକାଂଶ ତାପଭାଗ ଆମ ବାୟୁମଣ୍ଡଳରେ ରହିଯାଏ। ଏହାଦ୍ୱାରା ଧରାପୃଷ୍ଠରେ ଉତ୍ତାପ ବୃଦ୍ଧି ହୋଇ ଅଂଶୁଘାତ ଦେଇଥାଏ। ଅପରପକ୍ଷରେ ମନୁଷ୍ୟକୃତ ଜଙ୍ଗଲ ଧ୍ୱଂସ, କଳକାରଖାନା ବୃଦ୍ଧି, ଅତ୍ୟଧିକ ଯାନବାହନ ଚଳାଚଳ ଯୋଗୁଁ ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ବାଷ୍ପ ଅଧିକ ପରିମାଣରେ ଜମିଯାଏ। ତାହା ଫଳରେ ଯେଉଁ ବିଭିନ୍ନ ପ୍ରକାର ଜଙ୍ଗଲ ଗୁଡ଼ାକ ଧ୍ୱଂସ କରିବା, କଳକାରଖାନା ଗୁଡ଼ିକ ବୃଦ୍ଧି, ଅତ୍ୟଧିକ ଯାନବାହନ ଚଳାଚଳ ଯୋଗୁଁ ଆମର ବାୟୁମଣ୍ଡଳରେ ଏଫେକ୍ଟ ପଡ଼ିଥାଏ। ଯାହାଫଳରେ ପୃଥିବୀରେ ଉତ୍ତାପ ବୃଦ୍ଧି ହୋଇ ଅଂଶୁଘାତ ଜନିତ ସମସ୍ୟା ସୃଷ୍ଟି ହୁଏ। ସେହିପରି ମାନବ ଶରୀର ସର୍ବଦା 37 ଡିଗ୍ରୀ ସେଲସିୟସ୍ ଉତ୍ତାପ ଗ୍ରହଣ କରିଥାଏ। ଏବେକା ସମୟରେ 45 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ଟପିଗଲାଣି। ମଣିଷ ଆଉ ସହି ପାରୁନାହିଁ ବା ଜୀବଜଗତ ବଞ୍ଚି ରହିବା କଷ୍ଟକର ହୋଇଗଲାଣି। ପୃଥିବୀ ପୃଷ୍ଠରେ ଚାପ ବୃଦ୍ଧିରେ ଶରୀରରେ ତାପ ବୃଦ୍ଧି ଦେଖା ଦେଇଥାଏ। ମନୁଷ୍ୟ ମସ୍ତିଷ୍କରେ ଥିବା ହାଇପୋଥାଲାମସ୍ ଗ୍ରନ୍ଥ ଦ୍ୱାରା ଏହି ତାପମାତ୍ରା ନିୟନ୍ତ୍ରିତ ହୋଇଥାଏ। ମଣିଷ ଶରୀରରେ ହାଇପୋଥାଲାମସ୍ ଗ୍ରନ୍ଥି ରହିଛି ଯାହା ମଣିଷର ତାପମାତ୍ରାକୁ ନିୟନ୍ତ୍ରିତ କରିଥାଏ ବା କଣ୍ଟ୍ରୋଲ କରିଥାଏ। ଶରୀରର ତାପମାତ୍ରା ବୃଦ୍ଧି ପାଇଲେ ପ୍ରଥମେ ଶରୀରରୁ ଅତ୍ୟଧିକ ଘର୍ମ ନିର୍ଗତ ହୋଇ ଉତ୍ତାପ ହ୍ରାସ କରିବାକୁ ଚେଷ୍ଟା କରିଥାଏ। ଯଦି ମନୁଷ୍ୟର ଏହି ପ୍ରକ୍ରିୟା ବ୍ୟାହତ ଘଟେ ତେବେ ସେ ଅଂଶୁଘାତର ଶିକାର ହୁଏ। ଫଳରେ ଶରୀରରେ କ୍ରମାଗତ ଭାବରେ ଉତ୍ତାପ ବୃଦ୍ଧିପ୍ରାପ୍ତ ହୁଏ। ଝାଳ ବୋହିବା ଦ୍ୱାରା ଶରୀରର ଲବଣାଂଶ ସ୍ରୋତ କ୍ଷୟ ହୁଏ। ଫଳରେ ହୃତ୍ପିଣ୍ଡ ଠିକ୍ ରୂପେ କାର୍ଯ୍ୟ କରେ ନାହିଁ। ଚର୍ମ କ୍ରମଶଃ ଶୁଷ୍କ ହୋଇଆସେ। ମାନବ ମସ୍ତିଷ୍କରେ ରକ୍ତ ସଞ୍ଚାଳନ ବାଧାପ୍ରାପ୍ତ ହୁଏ। ମସ୍ତିଷ୍କ ଠିକ୍ ରୂପେ କାର୍ଯ୍ୟ କରେ ନାହିଁ। ଫଳରେ
ସୁସ୍ଥ ମନୁଷ୍ୟ ମଧ୍ୟ ଅଂଶୁଘାତର ଶିକାର ହୋଇ ମୃତ୍ୟୁ ମୁଖରେ ପତିତ ହୋଇଥାନ୍ତି। ମୋଟାମୋଟି ଭାବରେ ସାମ୍ପ୍ରତିକ ଯୁଗରେ ତାପବୃଦ୍ଧିର ପ୍ରଭାବ ଅଂଶୁଘାତର ପ୍ରଧାନ କାରଣ ରୂପେ ପ୍ରତିଭାତ ହୋଇଥାଏ। ସରକାରଙ୍କ ତାପମାନ ନିୟନ୍ତ୍ରିତ ରିପୋର୍ଟରୁ ଜଣାଯାଏ ଯେ ଭାରତ ତଥା ଓଡ଼ିଶାରେ ବର୍ଷକୁ ବର୍ଷ ଉତ୍ତାପ କ୍ରମଶଃ ବଢ଼ି ବଢ଼ି ଚାଲିଛି। ପ୍ରଥମତଃ ବିଂଶ ଶତାବ୍ଦୀରେ ପ୍ରଥମାର୍ଦ୍ଧରେ ଓଡ଼ିଶାର ତାପମାତ୍ରା 40 ଡିଗ୍ରୀ ସେଲସିୟସକୁ ଅତିକ୍ରମ କରିଥିଲା। ଏପରିକି 1980 ମସିହାରେ ତାପମାତ୍ରା 45 ଡିଗ୍ରୀ ସେଲସିୟସକୁ ଅତିକ୍ରମ କଲା। ପରବର୍ତ୍ତୀ ସମୟରେ ତାପମାତ୍ରା 55 ଡିଗ୍ରୀ ସେଲସିୟସକୁ ଅତିକ୍ରମ କରି ଯୁଗରୁ କରି ଅଂଶୁଘାତରୁ ବହୁ ଲୋକ ଆକ୍ରାନ୍ତ ହୋଇ ମୃତ୍ୟୁ ମୁଖରେ ପତିତ ହେଲେ। ସାମ୍ପ୍ରତିକ ଯୁଗରେ ଉତ୍ତାପ 55 ଡିଗ୍ରୀରୁ 60 ଡିଗ୍ରୀ ସେଲସିୟସକୁ ଅତିକ୍ରମ କରିବାକୁ ବସିଲାଣି। ଫଳରେ ଅଂଶୁଘାତ ଜନିତ ମୃତ୍ୟୁର ଆଶଙ୍କା ଦିନକୁ ଦିନ ବୃଦ୍ଧି ହେବାରେ ଲାଗିଛି। ସେଥିପାଇଁ ଏହି ରୋଗ ସମସ୍ତଙ୍କ ମୁଣ୍ଡ ବ୍ୟଥାର କାରଣ ହୋଇପାରିଛି। ହୁଏତ ତାପମାତ୍ରା ଯଦି ପ୍ରତିବର୍ଷ ପରିମାଣରେ ବଢ଼ି ବଢ଼ି ଚାଲେ, ପୃଥିବୀ ପୃଷ୍ଠରେ ଜୀବଜଗତ, ପ୍ରାଣୀଜଗତ ଓ ଉଦ୍ଭିଦ ଜଗତ ତିଷ୍ଠି ରହିବା କଷ୍ଟକର ବ୍ୟାପାର। ଏଣୁ ବ୍ୟକ୍ତିବିଶେଷଙ୍କ ଠାରୁ ସରକାରଙ୍କ ପର୍ଯ୍ୟନ୍ତ ସବୁ ସ୍ତରରେ ଏହାର ପ୍ରତିକାର ଆବଶ୍ୟକ। ପ୍ରଥମତଃ ବ୍ୟକ୍ତି ସଚେତନ ସର୍ବାଗ୍ରେ ଗ୍ରହଣୀୟ। ନେକ୍ସଟ ପଏଣ୍ଟ ହେଲା ଅଂଶୁଘାତର ପ୍ରତିକାର ବା ଆମେ ଏହାଠାରୁ କିପରି ରକ୍ଷା ପାଇପାରିବା, ଏହା ବିଷୟରେ ଏହି ପଏଣ୍ଟରେ ବର୍ଣ୍ଣନା କରାଯାଇଛି। ଅତ୍ୟଧିକ ଖରାରେ ବ୍ୟକ୍ତିବିଶେଷ ବାହାରକୁ ଯିବା ନିଷେଧ। କାର୍ଯ୍ୟବ୍ୟସ୍ତତା ନେଇ ବାହାରକୁ ଯିବା ସମୟରେ ମୁଣ୍ଡରେ ଓଦା ଗାମୁଛା ପକାଇ ସଙ୍ଗେ ସଙ୍ଗେ ବାହ୍ୟ ଉତ୍ତାପରୁ ରକ୍ଷା ପାଇବା ନିମନ୍ତେ ଶରୀରରେ ଶୀତଳ ଜଳସେଚନ କରିବା ବିଧେୟ ବା ଶରୀରରେ ଉତ୍ତାପ ବୃଦ୍ଧି ହେଲେ ବରଫ କି ଶୀତ ତାପ ନିୟନ୍ତ୍ରକ ଯନ୍ତ୍ରର ସାହାଯ୍ୟ ନିଅନ୍ତୁ। ଖରା ସମୟରେ ଘୋଳ ଦହି, ତୋରାଣି, କାଞ୍ଜି ପାଣି, ଲବଣ ମିଶ୍ରିତ ଜଳ, ଆଖୁ ରସ, ଲେମ୍ବୁ ସରବତ ଓ ଥଣ୍ଡା ଜଳ ପାନୀୟ ରୂପେ ଗ୍ରହଣ କରିବା ଉଚିତ। ଉତ୍ତାପ ବୃଦ୍ଧି ସମୟରେ ବାହାରକୁ ଯିବା ସମୟରେ ଶରୀରରେ ଢିଲା ପୋଷାକ, ମୁଣ୍ଡରେ ଟୋପି, ପାଦରେ ଚପଲ, ଆଖିରେ କଳା ଚଷମା ଓ ଛତା ବ୍ୟବହାର କରିବା ଆବଶ୍ୟକ। କାର୍ପାସ ବସ୍ତ୍ର ପରିଧାନ, ଧଳା ରଙ୍ଗର ହାଲୁକା ପୋଷାକ ପିନ୍ଧିବା, ମୁଣ୍ଡରେ ଧଳା ପଗଡ଼ି, ଧଳା ଛତା ଓ ଓଦା ଗାମୁଛା ପକାଇ ସବୁଠାରୁ ଶ୍ରେୟସ୍କର ମନେହୁଏ। ଖରାବେଳେ କାର୍ଯ୍ୟ କରୁଥିବା ଶ୍ରମିକମାନେ ଅନ୍ତତଃ ପକ୍ଷେ ପ୍ରତି ଘଣ୍ଟାରେ 1 ଲିଟର ଲେଖାଏଁ ଥଣ୍ଡା ଜଳ ପାନ କରିବା ଉଚିତ। ଖରା ସମୟରେ ତେନ୍ତୁଳି ରସ ପାନ କରିବା ସହିତ ପିଆଜ ଖାଇବା ଶରୀର ପକ୍ଷରେ ହିତକର ଅଟେ। ଯାତାୟାତ ସମୟରେ ସାଙ୍ଗରେ ପାଣି ବୋତଲ ନେବା ବିଧେୟ। ସାଧାରଣ ବୟସ୍କ ବ୍ୟକ୍ତି, ପୃଥୁଳ କାୟ ବ୍ୟକ୍ତି, ଶିଶୁ ଓ ରୋଗୀମାନେ ଏହି ଅଂଶୁଘାତରେ ଆକ୍ରାନ୍ତ ହୋଇଥାନ୍ତି। ସେଥିପାଇଁ ସମସ୍ତେ ଯତ୍ନବାନ ହେବା ଆବଶ୍ୟକ। ଗ୍ରୀଷ୍ମ ପ୍ରବାହ ହେତୁ ସାଧାରଣ ଶିକ୍ଷାନୁଷ୍ଠାନଗୁଡ଼ିକ ପରୀକ୍ଷା ବ୍ୟବସ୍ଥା ଓ ପରୀକ୍ଷା ଖାତା ମୂଲ୍ୟାୟନ ମାର୍ଚ୍ଚ କିମ୍ବା ଏପ୍ରିଲ ମାସ ପ୍ରଥମ ସପ୍ତାହରେ ଶେଷ କରାଯିବା ଉଚିତ। ପ୍ରତ୍ୟହ ଶିକ୍ଷା ଅନୁଷ୍ଠାନରେ ଶିକ୍ଷାଦାନ ବ୍ୟବସ୍ଥା ପ୍ରାତଃ କାଳରେ କରାଯାଇ ଦିବା 11 ଘଣ୍ଟା ସମୟରେ ଶେଷ କରାଯିବା ଆବଶ୍ୟକ। ବିଦ୍ୟାଳୟ ଓ ମହାବିଦ୍ୟାଳୟମାନଙ୍କରେ ଶିକ୍ଷାଦାନ ସମୟରେ ପ୍ରଚୁର ପାନୀୟ ଜଳର ବ୍ୟବସ୍ଥା କରାଯିବା ଉଚିତ। ଅତ୍ୟଧିକ ଲୁ ପ୍ରବାହ ସମୟରେ ଗୃହପାଳିତ ପଶୁମାନଙ୍କର ଯତ୍ନ ନେବା ଆବଶ୍ୟକ। ସେମାନଙ୍କୁ ଖରା ନ ଛାଡ଼ି ଶୀତଳ ଛାୟାପ୍ରଦ ସ୍ଥାନମାନଙ୍କରେ ବାନ୍ଧି ରଖିବା ଉଚିତ। ଖରା ସମୟରେ ବଳଦମାନଙ୍କୁ ବିଲରେ ହଳ କରିବା କିମ୍ବା ଶଗଡ଼ ବୋହିବା କାର୍ଯ୍ୟରେ ନିଯୁକ୍ତ କରାଇବା ଉଚିତ ନୁହେଁ। ଗୁହାଳ ଛାତରେ ନଡ଼ା ପକାଇ ଥଣ୍ଡା ହେବା ନିମନ୍ତେ ପାଣି ଢାଳିବା ବିଧେୟ। ଗୃହପାଳିତ ପକ୍ଷୀ ଓ ଗୋରୁଗାଈମାନଙ୍କୁ ଶୀତଳ ଜଳରେ ସ୍ନାନ କରାଇବା ସହିତ ସେମାନଙ୍କୁ ପ୍ରଚୁର ଜଳ ପାନ କରାଇବା ବିଧେୟ ଏବଂ ଏହା କରିବା ଦ୍ୱାରା ଆମର ଜୀବଜନ୍ତୁମାନେ ସୁରକ୍ଷିତ ହୋଇ ରହିପାରିବେ। ପଶୁପକ୍ଷୀମାନଙ୍କୁ ଯତ୍ନ କରିବା ଭଳି ଉଦ୍ଭିଦମାନଙ୍କୁ ମଧ୍ୟ ପ୍ରଚୁର ଜଳଦାନ କରି ବଗିଚାର ଯତ୍ନ ନେବା ଆବଶ୍ୟକ। ପୋଖରୀରେ ଥିବା ମତ୍ସ୍ୟମାନଙ୍କୁ ସୁରକ୍ଷିତ ରଖିବା ନିମନ୍ତେ ପୋଖରୀ ହୁଡ଼ାରେ
କ'ଣ ବୃହତ୍ତକାୟ ଗଛ ଲଗାଇବା ସହିତ ପୋଖରୀ ଜଳକୁ ଥଣ୍ଡା ରଖିବା ନିମନ୍ତେ ପାଣିରେ କଣ୍ଟା ଓ ତାଟି ପକାଇବା ଉଚିତ। ପୃଥିବୀବାସୀଙ୍କୁ ଅଂଶୁଘାତରୁ ରକ୍ଷା କରିବା ନିମନ୍ତେ ଜୀବଜଗତ, ପ୍ରାଣୀ ଜଗତ ଓ ଉଦ୍ଭିଦ ଜଗତ ନିମନ୍ତେ ବିହିତ ପ୍ରତିକାରର ବ୍ୟବସ୍ଥା କରିବା ସର୍ବାଦୌ ଆବଶ୍ୟକ। ତାହେଲେ ସୁନ୍ଦର ପୃଥିବୀ ଧ୍ୱଂସମୁଖରୁ ନିଶ୍ଚୟ ରକ୍ଷା ପାଇବ। ତାପରେ ନେକ୍ସଟ ପଏଣ୍ଟ କ'ଣ ଦେଇଛି ଦେଖିବା। ଅଂଶୁଘାତରେ ଆକ୍ରାନ୍ତ ରୋଗୀର ଚିକିତ୍ସା। କିପରି କିପରି ରୋଗୀ ଏହାଠାରୁ ଉପଶମ ପାଇବ ସେ ବିଷୟରେ ଏଠି ଆମେ ଆଲୋଚନା କରିବା। ଅଂଶୁଘାତ ପାଇଁ କୌଣସି ନିର୍ଦ୍ଦିଷ୍ଟ ଚିକିତ୍ସା ନାହିଁ। କେବଳ ପ୍ରତିକାର ବା ପ୍ରତିଷେଧକ ବ୍ୟବସ୍ଥା ହିଁ ଏଥି ନିମନ୍ତେ ଶ୍ରେୟସ୍କର। ପ୍ରଥମତଃ ଅଂଶୁଘାତରେ ଆକ୍ରାନ୍ତ ବ୍ୟକ୍ତିଙ୍କୁ ଛାୟାପ୍ରଦ ଶୀତଳ ସ୍ଥାନକୁ ସ୍ଥାନାନ୍ତରିତ କରିବା ଉଚିତ। ତାପରେ ହାତ ପଙ୍ଖା ବା ବିଦ୍ୟୁତ୍ ପଙ୍ଖାର ବ୍ୟବସ୍ଥା ଥିଲେ ତାହାର ସଦୁପଯୋଗ କରାଯିବା ଉଚିତ। ଶୀତଳ ଉପଚାର ରୋଗୀମାନଙ୍କ ପ୍ରତି ସର୍ବଦା କରଣୀୟ। ରୋଗୀ ବି ଶରୀରରୁ ପିନ୍ଧା ପୋଷାକ ଖୋଲି ଢିଲା କରିଦେବା ଦରକାର। ରୋଗୀ ଅଚେତ ହୋଇଥିଲେ ତା ଶରୀରରେ ଶୀତଳ ଜଳ ସେଚନ କରି ରୋଗୀର ସଂଜ୍ଞା ଫେରାଇ ଆଣିବା ଉଚିତ। ଅଂଶୁଘାତ ଜନିତ ରୋଗୀ ଶରୀରରେ ଉତ୍ତାପ ବଢ଼ି ଚାଲିଲେ ମୁଣ୍ଡକୁ ଶୀତଳ ଜଳରେ ଧୋଇଦେବା ଆବଶ୍ୟକ। ଆବଶ୍ୟକ ସ୍ଥଳେ ମସ୍ତକରେ ବରଫ ଥଳିରେ ଶୀତଳ ଜଳ ପ୍ରଦାନ କରିବା ଉଚିତ। ଉତ୍ତାପ ବୃଦ୍ଧି ସମୟରେ ଓଦା ଗାମୁଛାରେ ରୋଗୀର ଶରୀରକୁ ପୋଛିଦେବା ବିଧେୟ। ରୋଗୀ ପେଟରେ ଯନ୍ତ୍ରଣା ଅନୁଭବ କଲେ ଲୁଣ ମିଶା ଲେମ୍ବୁ ଜଳ ପାନ କରିବାକୁ ଦିଆଯିବା ଆବଶ୍ୟକ। ଆବଶ୍ୟକ ସ୍ଥଳେ ଡାକ୍ତରଙ୍କ ପରାମର୍ଶ ନେବା ବିଧେୟ। ଯଦି ରୋଗୀ ଶରୀରରେ ଉତ୍ତାପ ହ୍ରାସ ପାଇ କମ୍ପ ଆସେ ଶରୀରକୁ ଗରମ ପାଣିରେ ପୋଛି ଶୁଷ୍କ ବସ୍ତ୍ର କିମ୍ବା କମ୍ବଳ ଘୋଡ଼ାଇ ଦେବା ଉଚିତ। ଲବଣାକ୍ଷ ଅଭାବକୁ ଦୂରୀଭୂତ କରିବା ନିମନ୍ତେ ରୋଗୀକୁ ସାଲାଇନ୍ ଇଞ୍ଜେକ୍ସନ ଦେଇ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତରଙ୍କର ପରାମର୍ଶ ନେବା ଉଚିତ। ତାପରେ ନେକ୍ସଟ ପଏଣ୍ଟରେ ଦେଇଛି କ'ଣ ନା ଉପସଂହାର। ଉପସଂହାର ବିଷୟରେ ଆମେ ଏବେ ଆଲୋଚନା କରିବା। ଉପସଂହାର ସାମ୍ପ୍ରତିକ ଯୁଗରେ ଅଂଶୁଘାତ କେବଳ ଆଞ୍ଚଳିକ ସମସ୍ୟା ନ ହୋଇ ପ୍ରାଦେଶିକ ତଥା ବିଶ୍ୱ ସମସ୍ୟାରେ ପରିଣତ ହେବାକୁ ବସିଲାଣି। ଏହାର ପ୍ରତିକାର ନିମନ୍ତେ ବ୍ୟକ୍ତିବିଶେଷ, ସରକାରୀ ସ୍ତରରେ ଓ ବେସରକାରୀ ସ୍ତରରେ ପ୍ରଚେଷ୍ଟା ଆବଶ୍ୟକ। ତାମାନେ କ'ଣ ଆମକୁ ନିହାତି ପ୍ରତିକାର ବା ୟାଠାରୁ ରକ୍ଷା କିପରି ପାଇବା ବା କଣ୍ଟ୍ରୋଲ କିପରି କରିବା ତାହା ସରକାରୀ କିମ୍ବା ବେସରକାରୀ ସ୍ତରରେ ଏହା ପ୍ରଚେଷ୍ଟା ରହିବା ଉଚିତ। ରେଡ଼ିଓ, ଦୂରଦର୍ଶନ, ସମ୍ବାଦପତ୍ର ଇତ୍ୟାଦି ଗଣମାଧ୍ୟମ ଜରିଆରେ ଅଂଶୁଘାତର କାରଣ ଓ ପ୍ରତିକାର ସମ୍ବନ୍ଧେ ସାଧାରଣ ଜନତାଙ୍କୁ ଅବଗତ କରାଇବା ବିଧେୟ। ଆବଶ୍ୟକ ସ୍ଥଳେ ପଥପ୍ରାନ୍ତ ନାଟକ, ପ୍ରଚାରପତ୍ର ଓ ସଭାସମିତି ଜରିଆରେ ସଚେତନତା ଉଦ୍ରେକ କରାଯିବା ଦରକାର। ତା ସହିତ ଆଦୌ ବୃକ୍ଷ କଟାକୁ ରୋକିବା ଓ ଯାନବାହନ ଚଳାଚଳରେ ନିୟନ୍ତ୍ରଣ ଓ ବୃକ୍ଷରୋପଣକୁ ଅଗ୍ରାଧିକାର ଦେବା ବିଧେୟ। ସୋ ଏଭ୍ରିୱାନ୍ ଏ ଭିଡ଼ିଓରେ ଏହା ଏତିକି ଥିଲା, ଯାହାକି ଅଂଶୁଘାତରେ କିପରି ରକ୍ଷା ପାଇବା ଓ ଅଂଶୁଘାତ ଏହାର ଅର୍ଥ କ'ଣ, ଯାହାକି ମୁଁ ପ୍ରଥମ ପଏଣ୍ଟରେ ବୁଝେଇଥିଲି କି ଅଂଶୁଘାତ ବା ଅଂଶୁର ଆକ୍ଷରିକ ଆଭିଧାନିକ ଅର୍ଥ ହେଉଛି କିରଣ ବା ଘାତ ହେଉଛି ଆମକୁ ଆଘାତ କରୁଥିବାରୁ ଏହାକୁ ଘାତ କୁହାଯାଇଥାଏ, ଯାହାକି କିରଣ ମାଧ୍ୟମରେ ମନୁଷ୍ୟ ବା ଜୀବଜଗତକୁ ଆଘାତ ଦେଉଛି, ଏଣୁ ଏହା ଅଂଶୁଘାତ କହିଥାଉ। ଭିଡ଼ିଓ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଥ୍ୟାଙ୍କ ୟୁ। ଜୟ ଜଗନ୍ନାଥ।